ବହୁତ ହାଲକା ହେଇଗଲା ଠିକ ଶୁଭୁଛି ଭୋଜି ହଉ ଦେଖ କୋଉଠି ଗୋଟେ ଭଲ ହୋଟେଲଟା ଅଛି ଚାଲ ଖାଇଦବ 150 ଟଙ୍କା ବିଲ୍ ହବ ଦେଇଦେଇ ପଳେଇ ଆସିବୁ ମୁଁ ଖାଲି ଠିଆ ହେବି ତମ ପାଖରେ ଯେତିକି ଜଣ ଭୋଜି ଖାଏ ମୁଁ ତମ ପାଇଁ ଠିଆ ହେବି ମତେ ଗୁଣ୍ଡେ ଗୁଣ୍ଡେ ନିଖା ଖାଇଦବ ହେଲା ଗୁଣ୍ଡେ ଖାଇଦବ ହେଇଗଲା ଭୋଜି କଣ ଅଛି ଯାହା ହଉ ଯେ ପୁଣି ଆଉ ଥରେ ମତେ ମୋର ସାମ୍ବାଦିକ ଭାଇମାନେ ମତେ ଡାକିଲେ ସେଥିପାଇଁ ମୋର ଏଠୁ କୋଟି କୋଟି ପ୍ରଣାମ ସାଲେପୁର ମାଟିରେ ପୁଣି ପାଗ ପଡ଼ିଲା ବହୁତ ଦିନ ହେଲା ରସଗୋଲା ଖିଆ ହେଇନି ଖାଇକି ବି ଯିବା ମୋର ସହିତ ଗୋଟେ କାଳିଆ ଲୋକଟା ହେଇଛି ସେ ଆଗରୁ ଗୋରା ଥିଲେ ମୋର ଗୀତ ହିଁ ବ୍ୟାକଗ୍ରାଉଣ୍ଡରେ ବାଜିଛି ମାନିକେ ଗୁଆ ଗୀତ ଆଚ୍ଛା ଗୁଆ ଘିଅ ଗୀତ କେତେ ଜଣ ଦେଖିଛନ୍ତି ସବୁ ଦେଖିଛନ୍ତି ଭଲ ଲାଗିଲା ଆହୁରି ବହୁତ ବଢିଆ ବଢିଆ ଗୀତ ଆଉଛି ସିଙ୍ଗଲ ଟୋକା ମୁଁ ତ ନାହିଁ ଆଉ ସିଙ୍ଗଲ ମିଙ୍ଗିଲି ହେଇଯାଇଛି ଆଉ ଏଥିରେ ଡବଲ ହେଇଯାଇଛି ମୋ ସାଇଜଟା ଡବଲ ଡବଲ ସହିତ ମିଙ୍ଗିଲି ଡବଲ ମୋ ସହିତ ଗୋଟେ କାଳିଆ ଲଗଡ଼ା ହେଇଛି ଜ୍ଞାନ ଭାଇ ବହୁତ ଗୋରା ଥିଲେ ସୁଟିଂ ଫୁଟିଂରେ କରିକରି କାମ କରିକରି କାଳିଆ ପଡ଼ି ଯାଇଛନ୍ତି ଗୋଟିଏ ଜିନିଷ ତାଙ୍କର ଧଳା ମୁଣ୍ଡରୁ ଗୋଡ଼ ଯାଇ ଦେଖିଦେବେ ଗୋଟିଏ ଜିନିଷ ଧଳା ସେ ହେଉଛି ଦାନ୍ତ ଯଦି ଆପଣଙ୍କର ବାହାଘର ହାଲୋଜିନ୍ ଲାଇଟ୍ ଲଗେଇଛନ୍ତି ତାଙ୍କୁ ଡାକିବେ ସେ ବେଳେବେଳେ ଫ୍ରି ରୁହନ୍ତି ତାଙ୍କୁ ଡାକିବେ ଯୋଉଠି ଆପଣଙ୍କର ବାଉଁଶ ବାଉଁଶ ବାନ୍ଧି ଦେଇଥିବେ ସେଇଠି ତାଙ୍କୁ ବାନ୍ଧିଦେବେ କହିବେ ହସ ସେ ଦାନ୍ତ ଦେଖେଇଲେ ବାସ୍ ହାଲୋଜିନ୍ ଲାଇଟ୍ ୟା ନାଇଁ ଭଲ ଅଛନ୍ତି ଯା ହଉ ବାସ ହେଲାଣି ଏମିତି କ'ଣ ପାଖରେ ବସି ଗପୁଛ ଆଉ ଯାହାଙ୍କ ବିଷୟ କହିବି ଯେତେ କହିଲେ ବି କମ୍ ହବ ଯାହାଙ୍କ ପାଇଁ ମୁଁ ସବୁବେଳେ ବୋଧେ ଭଗବାନ ମୋତେ ମାନେ ତାଙ୍କର ଆଶୀର୍ବାଦ ରୂପ ଏତେ ଅଛି ସେ ସବୁବେଳେ ମୋ ସହିତ ସବୁବେଳେ ମୋ ଅସୁବିଧା ଟାଇମ୍ରେ ସୁବିଧା ଟାଇମ୍ରେ ସୁଖରେ ଦୁଃଖରେ ସବୁବେଳେ ଠିଆ ହେଇଛନ୍ତି ଆଉ ସବୁବେଳେ ମୋ ହାତ ଧରିକି ସବୁବେଳେ ଚାଲିଛନ୍ତି ସିଏ ଆଉ କେହି ନୁହନ୍ତି ମୋ ବାବା ଦିଲ୍ଲୀପ ବାବା ତାଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ ହଉ କିଛି ଗୋଟେ ହଉ ନାଇଁ ହବ ଯେ କିନ୍ତୁ ଭାଇ ଏଇ ଲାଇଟ୍ଟା ଟିକେ ବନ୍ଦ କରିବ କି ସ୍ପଟ୍ ଲାଇଟ୍ଟା ବହୁତ ଗୋରା ଅଛି ରାଣ ଆଉ କେତେବେଳେ ଅଙ୍ଗ ହେଇଥିବ ନା ତାଙ୍କର କାଳିଆ ହେଇଯାଇଛି ଆଚ୍ଛା ଯୋଉ ଭାଇମାନେ କହୁଛ ହଉ ତମେ କାହିଁକି ଚେୟାରରେ ବସିଛ ନାଇଁ ଚେୟାରରେ କାହିଁକି ବସିଛ ହଉ ଯଦି ତାହେଲେ ଚେୟାରରେ କାହିଁ ବସିଛ ହଉ ଯଦି ତାହେଲେ ଠିଆ ହେବାକୁ ପଡିବ ରେଡି ତ ହବ ତ ବଡ଼ ତାଉ ଖାଇକି ଅଛ ଦୁଇ ବର୍ଷ ତିନି ବର୍ଷ ହେଲା ପ୍ରୋଗ୍ରାମ ନଥିଲା ଆଉ ପ୍ରୋଗ୍ରାମ ହେଲା ତାପରେ ଏଇ ସାମ୍ନାର ଯୋଉ ଢାଙ୍କୁଣିଟା ଉଠିଲା ମାନେ କୋଉ ଭେରାଇଟିର ମାସ୍କ ମିଳିଲା ତାର ଠିକ ଠିକଣା ନାହିଁ ଆଉ ଯଦି ଏମିତି ଚାଲିଥାନ୍ତା ଲକଡାଉନ ସଟଡାଉନ ଲୋକ ଲାଷ୍ଟରେ ବେଲାକୁ କାଟିକି ବି ଲଗେଇଥାନ୍ତି ଆଚ୍ଛା ଭାଇ
ଭାଇ ତମେ ଟିକେ ଠିଆ ହେଲ ଭାଇ ତମେ ଠିଆ ହୁଅ ହଁ ବାସ ବାସ ତମେ ତମେ ଧଳା ସାର୍ଟ ପୁରା କର୍ପୋରେଟର ଭଳିଆ ଦେଖାଯାଉ ଏ ଚେୟାର ଉପରେ ଠିଆ ହୁଅ ଭାଇ ଟିକେ ଚେୟାର ଉପରେ ଠିଆ ହୁଅ ଭାଇ ଫୋକସ୍ ଲାଇଟ୍ଟା ତାଙ୍କ ଉପରେ ପକାଅ ହଁ ଭାଇଟା ଉପରେ ଟିକେ ପକାଅ ଭାଇ କୋଭିଡରେ କ'ଣ ପାଇଲ କ'ଣ ହରାଇଲ ଭାଇ ସେମିତି ବି ଦେଖାଯାଉଛି ଭାଇ କଣ ପାଇଲ କଣ ହରେଇଲ କଣ ଝିଅ ପାଇଲ ଝିଅ ହରେଇଲ ଗୋଟେ ଗଲା ଗୋଟେ ଆଇଲା ଧନ୍ୟ ତମର ଏୟାରଟେଲ ତମ ପାଖ ଭାଇ ଭାଇକୁ ଦେଲ ଆଚ୍ଛା ଏଠି ମାଇକ୍ରୋଫୋନ ପହଞ୍ଚି ପାରିବ କି ପ୍ରାଣ ଭାଇ ତମ ଜୀବନ ଦାନ ପ୍ରାଣ ଦେଇକି ଯିଏ ହେଇଛି ଯଦି ମାଇକ୍ରୋଫୋନ ପହଞ୍ଚି ପାରିବ ବହୁତ ଭଲ ହବ ସେଇ ଭାଇଙ୍କ ପାଖରେ ସେଇଠି ସେଠି ପୁରା ତାଉ ଖାଇକି ଅଛନ୍ତି ମାନେ ମୁଁ ଦେଖିଲି ପ୍ରଥମ ଥର ପାଇଁ ଯେଉଁମାନେ ତାଉ ଖାଇକି ଅଛନ୍ତି ଟୋକା ମାନେ ସେମାନେ ବସିଛନ୍ତି ନାଇଁ ଏ କ'ଣ ଏପଟେ ଦି ବି ଅଛନ୍ତି ହଁ ବି ପଡ଼ିବ ପ୍ରାଣ ଭାଇ ପହଞ୍ଚିପାରୁଛ ହଉ ଦେଇଦେଲ ଏଇଠି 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 ଭାଇ ନା ହଁ ହଁ ଭାଇ ତମେ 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 ଆଉ କାହାକୁ ପଛକୁ ଦେଖାଉ ନାହିଁ ତମେ ଏଇ ଯୋଉ କର୍ପୋରେଟର ପାଖରେ ଯୋଉ ବସିଛନ୍ତି ସରପଞ୍ଚ କାହିଁକି ନା ମୁଁ ଗୋଟେ ଜାଗାରେ ଇଲେକ୍ସନ କ୍ୟାମ୍ପେନ୍ ଯାଇଥିଲି ବରପଟ ମାନେ ସରପଞ୍ଚ ପାଖକୁ ସେ ତାପରେ ଆଉ ସରପଞ୍ଚ ଭାଇ ଯିବି ଟି ମତେ ଯିବାକୁ ପଡିବ ଆଉ